বাত্যা গোলাপকুনি আসিলা বড় খবর 85 কিলোমিটার বেগরে বহিব পবন এই তিনোটি নদীরে বন্যা আনিব এই বাত্যা গোলাপ নমস্কার মুয়সি আপনা দেখুছেন বিএল নিউজ ওড়িয়া তবে আসন্তু নজর পকাইবা পানিপাগর খবর উপরে ଓଡ଼ିଶାକୁ ପୁଣି ବାତ୍ୟାର ଭୟ ସମୁଦ୍ରରୁ ସ୍ଥଳଭାଗ ମୁହାଁ ହେଲାଣି ବାତ୍ୟା ଗୁଲାବ ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ବାତ୍ୟା ଗୁଲାବ ଆଜି ସନ୍ଧ୍ୟା ସୁଦ୍ଧା ଆନ୍ଧ୍ରର କଳିଙ୍ଗପଟ୍ଟନମ ଓ ଗୋପାଳପୁରର ମଝିରେ ସ୍ଥଳଭାଗ ଛୁଇଁବ ତେବେ ଲ୍ୟାଣ୍ଡଫଲ ଅର୍ଥାତ୍ ସ୍ଥଳଭାଗ ଅତିକ୍ରମ କରିପାରେ ତେବେ ଏହି ସମୟରେ ପବନର ବେଗ ଘଣ୍ଟାକୁ 75ରୁ 85 ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପ୍ରଭାବରେ ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅତ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ରହିଛି ତେବେ ବାତ୍ୟା ଲ୍ୟାଣ୍ଡଫଲ କରିବା ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ଗଞ୍ଜାମ ଶ୍ରୀକାକୁଲମ ଓ ବିଜୟନଗରମ ଜିଲ୍ଲାର ଉପକୂଳରେ ଅଧ ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ ତେଣୁ ଗତକାଲିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ତେବେ ବାତ୍ୟା ଗୁଲାବ ଯୋଗୁଁ ରାଜ୍ୟର 7ଟି ଜିଲ୍ଲା ଗଞ୍ଜାମ ଗଜପତି କନ୍ଧମାଳ ରାୟଗଡ଼ କୋରାପୁଟ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ତେବେ ଆକଳନ ଅନୁସାରେ ଏହିସବୁ ଜିଲ୍ଲାରେ ପବନ ତୀବ୍ରତା ସେତେ ଅଧିକ ନ ହେଲେ ବି ଏଠାରୁ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ବଜ୍ରପାତର ଆଶଙ୍କା ରହିଛି ତେଣୁ ଆଜି ପାଇଁ ଏହି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେହିପରି 27 ତାରିଖ ପାଇଁ କୋରାପୁଟ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ତେବେ ପ୍ରବଳ ବର୍ଷାରୁ କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ବା ଅଚାନକ ବନ୍ୟା ସହ ଋଷିକୁଲ୍ୟ ନାଗାବଳୀ ଓ ବଂଶଧରାରେ ମଧ୍ୟ ବନ୍ୟା ଆସିପାରେ ଏପରିକି ଗଜପତି ରାୟଗଡ଼ ଜିଲ୍ଲାର କିଛି ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ମଧ୍ୟ ରହିଛି ତେଣୁ ଏଥିପାଇଁ ସରକାର ସବୁପ୍ରକାର ପ୍ରସ୍ତୁତି ଥିବା ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଓଡ୍ରାଫ୍ର 42ଟି ଏନ୍ଡିଆର୍ଏଫ୍ର 22ଟି ଓ ଅଗ୍ନିଶମ ବାହିନୀର 102ଟି ଟିମ୍ ମୁତୟନ କରାଯିବା ନେଇ ସୂଚନା ଦେଇଛନ୍ତି ତେବେ ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଉଭୟ ଓଡ଼ିଶା ଆନ୍ଧ୍ରପ୍ରଦେଶରେ ଏନ୍ଡିଆର୍ଏଫ୍ ଟିମ୍ ଆଲର୍ଟ ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ବିପତ୍ତିକୁ ଦେଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ବି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି ତେବେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ତହସିଲଦାର ଓ ବିଡ଼ିଓଙ୍କୁ ସଜାଗ କରାଯିବା ସହ ପାହାଡ଼ିଆ ଓ ତଳିଆ ଅଞ୍ଚଳ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି ସେହିପରି ଗଜପତି ରାୟଗଡ଼ ଓ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ତେବେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ କ୍ଷୟକ୍ଷତି ସମ୍ଭାବନାକୁ ଦୃଷ୍ଟିରେ ରଖି ମାଲକାନଗିରି ଓ କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି ସହ ସତର୍କମୂଳକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ତେବେ ବାତ୍ୟା ଗୁଲାବ ପ୍ରଭାବରେ ଆଜିଠାରୁ ପୁରୀ ଖୋର୍ଦ୍ଧା ନୟାଗଡ଼ କଳାହାଣ୍ଡିଠୁ ନେଇ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ବୌଦ୍ଧ ସୋନପୁର ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ